আজকে ব্লগ বানিয়েছো, ভট্টারে ব্লগ বানিয়েছো, ভট্টারিকে যাই দেখবে হোক নি কাই লাগে। মারতে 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 দাও, মারতে দাও, মারতে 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 দাও, হাতটা ফাঁসে দি, রেডি ওয়ান এই পড়ো। कटक जिलार बड़म्बार अधिष्ठात्री देवी माँ भट्टारिका श्यामा भट्टारी को देवी हतदत्त्य महाबल
ଡାହାଳିଆ କୀର୍ତ୍ତି ଥିଲା ପ୍ରଥମେ, ଏବେ ବଡ଼ମ୍ବା ରାଜା ଆର ଇଏ କରୁଛି। ପର୍ଶୁରାମଙ୍କ ବିଷୟରେ କିଛି? ହଁ, ସେଇ ହେଇଥିବ କଥା କହୁଥିଲେ। ପ୍ରଥମେ ଜମଦଗ୍ନିଙ୍କ ଭାରି ଯାଉଛି ରେଣୁକା, ତାଙ୍କ ପୁଅ ପର୍ଶୁରାମ ବଳରାମ ଏମିତି ଚାରି ପୁଅ ଥିଲେ। ସେ ଯେତେବେଳେ ନଈକି ଗାଧେଇ ଯାଆନ୍ତି ଚିତ୍ରସେନ, ତାପରେ ରଥ ନଉଥିଲା। ଇଏ ଆଞ୍ଜୁଳି ଟେକିଲା ବେଳେ ପାଣି ଆଞ୍ଜୁଳି, ତାଙ୍କ ଇଏଟା ହେଲା, ସେ ସ୍ତମ୍ଭିତ ହେଇଗଲେ। ଏକଥା ଜମଦଗ୍ନି ଜାଣିଲେ, ତାକୁ କହିଲେ ତୁ ଏତିକି ଉପରକୁ କାହିଁକି ନେଲୁ। ସେ ମାଧ୍ୟମରେ ସେ କହିଲେ କିଏ ମୋ ସ୍ତ୍ରୀକି କିଏ ବଧ କରିବ। ପର୍ଶୁରାମ କହିଲା ମୁଁ ବଧ କରିଦେବି, ଆଣିଦେଲା ସାଙ୍ଗେ ସାଙ୍ଗେ। ଆଉ କହିଲା କି ବର ମାଗୁଛୁ, ମାଗୁ ନା ମୋ ମାଆକୁ ବଞ୍ଚେଇ ଦେବୁ, କିଏ ଚାରି ଭାଇକି ବଞ୍ଚେଇ ଦିଏ, ସମସ୍ତେ ଆଣିଦେଇଥିଲା। ସେଇ ଅନୁସାରେ ମାତୃ ହତ୍ୟା ଦୋଷ ଲାଗିଲା। ତାପରେ ସେ ଏଇଆଡ଼େ ବୁଲି ଆସିଲେ, କେଉଁଠି ମୁଁ ତପସ୍ୟା କରିକି ବାପରୁ ମୁକ୍ତି ହେବି ବୋଲି। ଏଇଠି ତାଙ୍କ ଅସ୍ତ୍ରଟା ଖସି ପଡ଼ିଲା, ଏଇଠି ଅଛନ୍ତି। ଖସି ପଡ଼ିଲା ପରେ ସେ ସର ମୁନିରେ ନବଧା ଶକ୍ତି ଖୋଦିତ କରିଥିଲେ। ଇଏ ହେଉଛନ୍ତି ରାଜରାଜେଶ୍ୱରୀ ମହାତ୍ରିପୁର ସୁନ୍ଦରୀ ଭଟ୍ଟାରୀ ବା ଯୋଦ୍ଧା ନାରୀ। ହେଉଛନ୍ତି ଆଉ ଜଣେ ପୁରୋହିତ ମହାଶୟ, ତ ଚାଲନ୍ତୁ ତାଙ୍କଠୁ ହିଁ ପଚାରି ବୁଝିବା ଏ ମନ୍ଦିରର ମହାତ୍ମା ବିଷୟରେ। ତ ମହାଶୟ କ'ଣ କହିବେ, ମନ୍ଦିରର ଉତ୍ପତ୍ତି କେମିତି ହେଲା? କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା' ଭଟ୍ଟାରିକା ଶ୍ୟାମା ଭଟ୍ଟାରିକୁ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟା ତରଙ୍ଗତିରି ସୂର୍ଯ୍ୟକୋଟି ବିରାଜିତାଂ ରଗତା ରଗତ ଗବା ଟଳା ଦୀମଣି ଭାଂ ପଦ୍ମାସନା ଭାବିନୀ ବାମୀ ପଙ୍କଜ ଧାରିଣୀ ବିତନୁତି ମାଂ ପାତୁ ମିଶ୍ୱେଶ୍ୱରୀ। ଏ ପୀଠ ହେଉଛି ପର୍ଶୁରାମଙ୍କ ପୀଠ। ପର୍ଶୁରାମଙ୍କ ପିତା ଜମଦଗ୍ନିକୁ ସହସ୍ରାର୍ଜୁନ ବଧ କରିଥିଲେ। ପର୍ଶୁରାମ ପ୍ରତିଜ୍ଞାବଧ କରିଥିଲେ ପିତାର ପ୍ରତିଶୋଧ ନେବା ପାଇଁ। ସେ ଯାଇଥିଲେ ସହସ୍ରାର୍ଜୁନ ସାଙ୍ଗରେ ଯୁଦ୍ଧ କରିବା ପାଇଁ। ପର୍ଶୁରାମ ସେଠି ହାରିଯାଇଥିଲେ। ହାରିଗଲା ପରେ ସେ କିଛି ଆଶ୍ରୟ ଚାହିଁଥିଲେ। ସେ ସମୟରେ ତାଙ୍କୁ ମାତୃହତ୍ୟା ଦୋଷ ବି ଲାଗିଥାଏ, ତାଙ୍କ ହାତରେ ସେ ପର୍ଶୁ ଖସୁନଥିଲା। ସେ ଚାରିଆଡ଼େ ଭ୍ରମଣ କରିଛନ୍ତି। ଏ ପର୍ବତ ନାଁ ହେଉଛି ରତ୍ନଗିରି। ଏଠି ପାଦ ଦେଲା ପରେ ପର୍ଶୁରାମଙ୍କର ହାତରୁ ସେ ପର୍ଶୁ ଖସି ଯାଇଥିଲା। ପର୍ଶୁରାମ ଚକିତ ହୋଇଯାଇଥିଲେ, ଏଠି କିଛି ଗୋଟେ ଶକ୍ତି ଅଛି, ଯାହାଫଳରେ ସେ ବହୁତ ତପସ୍ୟାରେ ରତ ରହିଲେ। ପର୍ଶୁରାମ ସେଠି ତପସ୍ୟା କରିଥିଲେ ପର୍ବତରେ। ତପସ୍ୟାରେ ଖୁସି ହୋଇ ମା' ତାଙ୍କୁ ନବଧା ରୂପେ ଦର୍ଶନ ଦେଇଥିଲେ। ଉଗ୍ରାୟନମ ଉଗ୍ରପ୍ରଭାୟନମ ଚଣ୍ଡାୟନମ ପ୍ରଚଣ୍ଡାୟନମ ସଙ୍କଟାୟନମ ବିକଟାୟନମ ଦୁର୍ଗାୟନମ ମହାଲକ୍ଷ୍ମୀନମ ମଧ୍ୟନ୍ତ୍ରୀପୁର ସୁନ୍ଦରୀ ଭଟ୍ଟାରିକାୟନମ। ମା' ଖୁସି ହୋଇକି ତାଙ୍କୁ ସ୍ୱର ଧନୁ ପ୍ରଦାନ କରିଥିଲେ। ମା' ଉଭାନ ହୋଇଗଲା ପରେ ସେ ମାଆଙ୍କୁ ଯେଉଁ ରୂପରେ ଦର୍ଶନ କରିଥିଲେ, ସେ ସରମୁନରେ ସେଇ ପ୍ରସ୍ତର ଉପରେ ମାଆଙ୍କର ପ୍ରତିମୂର୍ତ୍ତି ଅଙ୍କନ କରି ମାଆଙ୍କୁ ପୂଜାର୍ଚ୍ଚନା କରି ସହସ୍ରାର୍ଜୁନଙ୍କୁ ବଧ କରି ପିତାର ପ୍ରତିଶୋଧ ନେଇଥିଲେ। ଆଉ ଆମ ଯେତେ ଅସୁରଂଶ ଥିଲେ ସମସ୍ତଙ୍କୁ ନିହତ କରିଥିଲେ। ତ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତେ ସମୟ ବାହାର କରିକି ଆମମାନଙ୍କୁ ସହଯୋଗ କରିଥିବାରୁ। ଏବଂ